ବିଜେପି ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ ତେଜିଛି ପ୍ରତାପ ଖାରବେଳ ବିବାଦ। ତେବେ ଗତ ମାସେ ହେବ ଖାରବେଳ ସ୍ୱାଇଁ ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବା ପାଇଁ ଲବି କରି ଆସୁଥିଲେ, ତେବେ ସେ କାହିଁକି ଯୋଗ୍ୟ ପ୍ରାର୍ଥୀ ତାହା ମିଡ଼ିଆକୁ ମଧ୍ୟ କହୁଥିଲେ। ତେବେ ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ଶେଷରେ ବର୍ତ୍ତମାନର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁରେ ମୋହର ମାରିଛି ଏବଂ ଏହାପରେ ଖାରବେଳ ସ୍ୱାଇଁ ବାଲେଶ୍ୱରରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବେ ବୋଲି କହିଛନ୍ତି। ନିଜକୁ ଅସଲ ବିଜେପି କହି ତାଙ୍କୁ ଭୋଟ ଦେବାକୁ ସେ ବାଲେଶ୍ୱରବାସୀଙ୍କୁ ଅପିଲ ମଧ୍ୟ କରିଛନ୍ତି। ଏପଟେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ତାଙ୍କର ଯୋଗ୍ୟତାକୁ ମୁଁ ଚ୍ୟାଲେଞ୍ଜ କରୁନାହିଁ। ମୁଁ ସିଦ୍ଧାନ୍ତ କରିଛି ମୁଁ ବାଲେଶ୍ୱର ଲୋକସଭାରୁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିବି। ମୁଁ ବିଜେଡିକୁ ଯିବିନି, କଂଗ୍ରେସକୁ ଯିବିନି, ମୁଁ ସ୍ୱାଧୀନ ପ୍ରାର୍ଥୀ ହେଇକି ଲଢ଼ିବି, କାରଣ ମୁଁ ହେଉଛି ଅସଲ ବିଜେପି। ମୁଁ ଏଠୁ ଯଦି ଜିତେ ତାହେଲେ ଯୋଉଦିନ ଜିତିବି ସେଇ ଦିନ କି ତା ପର ଦିନ ବିଜେପିରେ ମୁଁ ମିଶିବି। ପ୍ରତାପ ଷଡ଼ଙ୍ଗୀ ଏଠିକି ଲେଖିକି ରଖନ୍ତୁ, ସେ କୋଉଠିକି ଯାଇକି ନିର୍ବାଚନ ପ୍ରଚାର କରିପାରିବେନି। ବାଲେଶ୍ୱରର ଜନସାଧାରଣଙ୍କୁ ନିବେଦନ କରୁଛି ମୁଁ ହେଉଛି ଅସଲ ବିଜେପି, ମୁଁ ଛଦ୍ମବେଶୀ ବିଜେପି ନୁହେଁ, ମୁଁ ଅସଲ ବିଜେପି। ମୁଁ ଆଗତରେ କେମିତି କ'ଣ କହିବି, ତାଙ୍କ ଯୋଗ୍ୟତାକୁ ମୁଁ ଚ୍ୟାଲେଞ୍ଜ କରୁନି। ପାର୍ଟି ମୋତେ ଯୋଗ୍ୟ ବିଚାରରୁ କାହିଁକି ଟିକେଟ୍ ଦେଲା, ସେ ବାଟ ନେତା ମୁଁ ସେ ବିଷୟରେ କିଛି କହିବେ। ମୋଦିଙ୍କ ପାଇଁ ପ୍ରଚାର କରିବାର ବାଟଟା କ'ଣ, ମୋଦି ଚାହୁଁନାହାନ୍ତି, ମୋଦିଙ୍କ ପ୍ରଚାର ବାଟ ହଉଛି ଏମ୍ପିଙ୍କ ପାଇଁ ପ୍ରଚାର, ସେଥିରେ ମୋଦିଙ୍କୁ ବଳ ମିଳେ, ସେ ବିଷୟରେ ମୁଁ କିଛି କହିବି। ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତିବ, ଏମ୍ଏଲ୍ଏ ବି ଜିତିବ, ଏମ୍ପି ବି ଜିତିବ, ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କେଉଁ ଦଳ ଉପରେ ଲୋକ ଭରସା କରିବେ ବର୍ତ୍ତମାନ। ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ମଲ୍ଲିକ ବାଲେଶ୍ୱରରୁ ଆମ ରିପୋର୍ଟର ଅଛନ୍ତି। ଆଶୁତୋଷ, ଗୋଟେ ପଟେ ଖାରବେଳ ନିଜ ନିଜ ରାସ୍ତା ନିଜେ ବାଛିଲେଣି ଏବଂ 2024 ପାଇଁ ସେ କେମିତି ନିର୍ବାଚନୀ ବୈତରଣୀ ପାର କରିବେ କିନ୍ତୁ ନିଜକୁ ଅସଲ ବିଜେପି କହୁଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସିଇସି ଅନ୍ୟ ଜଣଙ୍କ ନାଁରେ ମୋହର ମାରିଛି। ଦେଖନ୍ତୁ, ଯଦି କହିବା କିଛି ଦିନ ହେଲା ଯିଏକି ବାଲେଶ୍ୱର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ସିଏ ମଧ୍ୟ ବିଭିନ୍ନ ବାଲେଶ୍ୱର ଲୋକସଭା କ୍ଷେତ୍ର ବିଭିନ୍ନ ଅଞ୍ଚଳ ଗସ୍ତ କରୁଥିଲେ ଆଉ ସିଏ ବିଜେପିର ଏଥର ଲୋକସଭା ପ୍ରାର୍ଥୀ ବୋଲି ଆଶାୟୀ ଅଛନ୍ତି ବୋଲି ମଧ୍ୟ କହୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ। କିନ୍ତୁ ଯଦି କହିବା ଗତକାଲିଠାରୁ ପୁଣି ଏକ ନୂଆ ବିବାଦ ଆରମ୍ଭ ହୋଇଛି, ଯେତେବେଳେ କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି ଏବଂ ତାଙ୍କ ପ୍ରାର୍ଥୀତ୍ୱରେ ମୋହର ମାରିଛନ୍ତି, ତାପରଠାରୁ ପୁଣି ଏକ ବିବାଦ ଆରମ୍ଭ ହୋଇଛି। ଖାରବେଳ ସ୍ୱାଇଁ ଯିଏ ଥିଲେ ପୂର୍ବତନ ସାଂସଦ, ସିଏ ବର୍ତ୍ତମାନ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ସେ ବାଲେଶ୍ୱର ଲୋକସଭା ସିଟ୍ରୁ ସ୍ୱାଧୀନ ଭାବେ ଲଢ଼ିବେ ଆଉ ସିଏ ଅସଲ ବିଜେପି ବୋଲି କହିଛନ୍ତି। କାହିଁକିନା ସିଏ କହିଛନ୍ତି ଯେ ନିଜକୁ ସେ ବିଜେପିର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା, 4 ଲୋକସଭା ସିଟ୍ରୁ ସେ 8 ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି ଏବଂ 3 ବାଲେଶ୍ୱର ଲୋକସଭାରୁ ମଧ୍ୟ ସେ ଜିତିଛନ୍ତି, ତେଣୁ ବିଜେପି ସହିତ ତାଙ୍କର ଦୀର୍ଘ ଦିନର ସମ୍ପର୍କ, ତାଙ୍କୁ ଭୋଟ ଦେବା ପାଇଁ ସେ ମଧ୍ୟ ଅପିଲ କରିଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଯୋଗ୍ୟତାକୁ ନେଇ ମଧ୍ୟ ସିଏ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ କହିଛନ୍ତି ତାଙ୍କ ଯୋଗ୍ୟତାକୁ ନେଇ ମୁଁ କୌଣସି କମେଣ୍ଟ କରିବି ନାହିଁ ବୋଲି ମଧ୍ୟ କହିଛନ୍ତି। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ବିଜେପିରେ ଯେଉଁ ଲୋକସଭା ପାଇଁ ପ୍ରାର୍ଥୀ କିଏ ହେବ, ପୂର୍ବରୁ ଯଦି କହିବା ଆମେ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଚର୍ଚ୍ଚା ହେଉଥିଲା, ପରବର୍ତ୍ତୀ ସମୟରେ ଆମ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଗତକାଲି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ବିଜେପି ମୋହର ଦେଇଛି। ତେଣୁକରି ୟା ଭିତରେ ଆଜି ଯେଉଁ ଖାରବେଳ ସ୍ୱାଇଁଙ୍କ ଯେଉଁ ମନ୍ତବ୍ୟ ଆସୁଛି ତାକୁ ନେଇ ମଧ୍ୟ ରାଜନୀତି ଆହୁରି ବେଶ ଚର୍ଚ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ପରଠାରୁ ଲୋକସଭା କ୍ଷେତ୍ର ତିଆରି ହେବା ପରଠାରୁ ଖାରବେଳ ସ୍ୱାଇଁ ଏମିତି ଜଣେ ନେତା ଯିଏକି 2 ଟର୍ମରେ ଆସିଛନ୍ତି, ମଧ୍ୟ ଲମ୍ବା ସମୟ ଧରି ମଧ୍ୟ ଅଛନ୍ତି, 1998 2004 ପର୍ଯ୍ୟନ୍ତ ମଧ୍ୟ ବା 2009 ପର୍ଯ୍ୟନ୍ତ ମଧ୍ୟ ସେ ସେଠାରୁ ପ୍ରାର୍ଥୀ ହୋଇଥିଲେ। ତେବେ ଏ କ୍ଷେତ୍ରରେ ମଧ୍ୟ ଦେଖିବାକୁ ଗଲେ ସେ କହୁଛନ୍ତି ଯେ ଅପିଲ ମଧ୍ୟ କରୁଛନ୍ତି ଲୋକଙ୍କୁ ପୁଣି ଥରେ ଅସଲ ବିଜେପି କହି ଭୋଟ ଦେବା ପାଇଁ, ତେବେ ବର୍ତ୍ତମାନ କ୍ଷେତ୍ରରେ କୌଣସି ବିଶୃଙ୍ଖଳା ଦେଖାଦେବ କି, କୌଣସି ପ୍ରକାରର ଦଳୀୟ କନ୍ଦଳ ଦଳକୁ କ୍ଷତି ପକାଇ ପାରେ କି, ଏ ବାବଦରେ କୌଣସି କମିଟି ତାଙ୍କ ସହିତ ଆଲୋଚନା କରିଥିଲେ ନା ନାହିଁ? ଦୁହିଁଙ୍କ ମଧ୍ୟରୁ ମଧ୍ୟ ପୂର୍ବ ଢେର ଦିନ ହେଲାଣି ନିଜକୁ କହୁଥିଲେ ଯେ ଏଥର ସେ ଟିକେଟ୍ର ଦାବିଦାର, ଟିକେଟ୍ ଦିଆଯିବ, ବାଲେଶ୍ୱରରୁ ସେ ସାଂସଦ ପ୍ରାର୍ଥୀ ହେବେ, ଏ ଭିତରେ ଦ୍ୱନ୍ଦ୍ୱ କାହିଁକି ରହିଲା?
निश्चित भाव यू गोटे कथा स्पष्ट जमापड़े दुई नेता भितर केवय ठीक नाला पूर्व जहाँ थे कि बर्तमान ये दुई नेता भितर समन्वय ठीक नाला कितु जिते बड़े खारवड़ स्वईं कंधमाल आसन रूर पराजय पर किसी दिन है कंधमाल गस्त करेश्वर लोकसभा आसन प्रति ध्यान थी और बालेश्वर आसन विभिन्न अंचल विधानसभा को गस्त करते कि गत काली जो केन्द्र शीर्ष नेतृत्व जिते बड़े प्रताप षड़ंगी प्रार्थीत्व को मोहर मार्चन बर्तमान कर्मी भितर एक प्रकार द्वंद्व देखा मिल कहीं जेहेतु पूर्व बहुवार ये विजय होती खारवड़ स्वईं बहु अनुगामी अच्छा कर्मी अच्छा बर्तमान बीजेपी आगामी स्ट्राटेजी कौन रही समस्त नजर रोज कहीं प्रताप षड़ंगी जेहेतु बर्तमान रनिंग सांसद अच्छा विभिन्न कर्मी माने अच्छा अनुगामी माने अच्छा तेणु या भितर जदि कह आगामी राजनीति बालेश्वर जिला राजनीति बहुत हटचमट हेबार आशंका कराऊ कहीं जेहेतु खारवड़ स्वईं पूर्व गोटे बड़ संगठन थिला से बालेश्वर सांसद थिले बहुत समर्थक माने अच्छा तेणुक निश्चित भाव निर्वाचन में कौटि ना कौटि प्रभाव पकेबो किंतु ए जो प्रभाव को एड़ेबापाई उभय नेता भितर समन्वय रखापी दलय एबे मध्य अच्छी आंतरिकता दल पाई जदि स्वाधीन भाव में लड़े जदि जितंती बीजेपी रे सामिल हेबे अर्थात ये चैलेंज कहा प्रति एवं भोट विभाजन होबार एठी संभावना अधिक कि निश्चित भाव भोट विभाजन होबार एक स्पष्ट जमापड़ी कहीं सीए बीजेपी कौन शीर्ष नेतृत्व को विरोध करना कि राज्य सभापति को विरोध करना से निजे ही स्पष्ट करते सांबादिक सम्मेलन होता सी निजे स्पष्ट कर मोर राज्यर जो वरिष्ठ नेतृत्व मैंने कहीं मो विरोध ना एक यहाँ भितर एक बड़ षड़यंत्र कहते जो प्रार्थी जो जो रही दलय टिकट न मिलवा पक्ष एक गोटे बड़ गोष्ठी रही ना परवर्त समय से पदा को आने कहते कि बर्तमान से स्वाधीन प्रार्थी भाव लड़े और विभिन्न निर्वाचन मंडल को गस्त करेंगे निज सपक्ष भोट मागे और बीजेपी रि कह शीर्ष नेतृत्व मोदी विरोध में केवे भी प्रचार करें ना कि जेहेतु बर्तमान गत काली जिते बड़े प्रधानचंद्र षड़ंगी को टिकेट मिलला पर गोटे नुआ द्वंद्व बर्तमान दल देखा मिली तो निश्चित भाव यह कौटि ना कौटि दल रे भोट विभाजन एक प्रकार प्रभाव पकेब बोली एक प्रकार आशंका कराऊ कहीं जेहेतु दुई नेता भेटरन नेता उभयर बहु समर्थक माने अच्छा जिले में विभिन्न जो रही निर्वाचन मंडल लोकसभा अधीन क्षेत्र में जो जो अंचल अच्छे से बहुत समर्थक माने अच्छा तेणु भोटर माने क्या पसंद करेंगे ताकू एक प्रकार बर्तमान आशंका देखा मिली किंतु अशेष प्रतिक्रिया संक्षेप ने भी जे वर्तमान क्षेत्र में शीर्ष नेतृत्व ए दिग को ध्यान देउछंती तो दुहिक मध्यरे जदि एकता हुए ताहाले बालेश्वर रे मध्य गोटे भलो कैंपेन हेबो एहा को के अनुभव कलेनी देखु बर्तमान राजनीति में जी कह घड़े घोटा घोड़ा चुटू जिते बड़े किए बालेश्वर बीजेपी रू किए लोकसभा सीट में किए टिकेट नाकूत विभिन्न अस्पष्ट रही चित्र जिते बड़े गत काली तार पूर्णच्छेद पड़ा प्रताप षड़ंगी प्रार्थित्व पर मोहर मारा दल कि बर्तमान ये जो भेटरान मान भितर जदि कह खारवड़ स्वईं रेस टिकेट न मिलला पर सी बर्तमान पुणि थे दावी कर स्वाधीन भाव लड़ापी लड़बी बोली से आज सांबादिक सम्मेलन कहते तेणु निश्चित भाव दल भितर गोटे गोलमाड़िया स्थिति देखा मिली अंपटे ये बाबद से क्या कहे ना बोली कहते जे कि पूर्वतन सांसद खारवाड़ स्वईं आज सांबादिक सम्मेलन पूरा बालेश्वर से ही बालेश्वर क्षेत्र में ही खारवाड़ स्वईं बर्तमान 2024 निर्वाचन सक्रिय रही तेज ना घोषणा होना प्रताप षड़ंगी ना घोषणा होती से समर्थन जनई पारे ना बर्तमान क्षेत्र में जे प्रार्थी भाव में स्वाधीन भाव में लड़ी पारती स्पष्ट संकेत देउछंती तेबे जनता सहित कि आस्था प्रकट करेंगे जनता को जो भाई अपील कर दलर स्थित को ये कौन प्रकार कौन व्यतिक्रम देखे पारे कि कौन प्रकार विपर्यस्त आड़ को गति करें कि कारण कंदल सबुठ विपदपूर्ण वर्तमान क्षेत्र में प्रताप षड़ंगी ये गोटे घाटा हो पारे कि बहुत बहुत धन्यवाद तमाम सूचना आम सहित आशुतोष मल्लिक बालेश्वर आम रिपोर्टर रही।